ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ନିଶାଯୁକ୍ତ 14,400 ବୋତଲ କଫ୍ ସିରପ୍ ଜବତ, 2 ଗିରଫ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରୁ। ଚାଲନ୍ତୁ ଜାଣିନେବା ପୁରା ଖବର। ଖବରଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ନୂଆ ହେଇକରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବଲାଙ୍ଗୀର ପୁଲିସକୁ ସଫଳତା। ଅନ୍ତଃରାଜ୍ୟ ନିଶା ବେପାରୀ ପର୍ଦ୍ଦାଫାଶ। ବିପୁଳ ପରିମାଣର କଫ୍ ସିରପ୍ ଜବତ। ଆଜି ସକାଳୁ ସକାଳୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା କନ୍ଦାଗଡ଼ ଜଙ୍ଗଲ ଭିତରେ ଏକ ଟ୍ରକ୍ରେ କଫ୍ ସିରପ୍ ଚାଲାଣ ହେଉଥିବା ଖବର ପାଇଥିଲା ପୁଲିସ। ତୁରେକେଲା ଥାନା ଅଧିକାରୀ କମଳ ଲୋଚନ ବେହେରା ଏବଂ କଣ୍ଟାବାଞ୍ଜି ଥାନାଧିକାରୀ ସତ୍ୟଜିତ ଖଣ୍ଡେକେଲ ପୁରା ଟିମ୍ ସହିତ ଚଢ଼ଉ କରିଥିଲେ। 2 ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ ଟ୍ରକ୍କୁ ଜବତ କରିଥିଲେ। ଟ୍ରକ୍ ଭିତରୁ 90 ପେଟି ଏକ୍ସରଫ କଫ୍ ସିରପ୍ ଜବତ କରିଛି ପୁଲିସ। ମୋଟ 14,400ଟି ବୋତଲ ଥିବା ବେଳେ ଏହାର ଅନୁମାନ ବଜାର ମୂଲ୍ୟ 20 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଟ୍ରକ୍ଟି କର୍ଣ୍ଣାଟକ ରାଜ୍ୟର ହୋଇଥିବା ବେଳେ ଗିରଫ ଡ୍ରାଇଭର ମଧ୍ୟ କର୍ଣ୍ଣାଟକ ରାଜ୍ୟର। ଗିରଫ ଆଉ ଜଣେ ବ୍ୟକ୍ତି ତୁରେକେଲା ଥାନା ଅନ୍ତର୍ଗତ ଖୁଜେନବାହାଲି ଗାଁର ବୋଲି ଜଣାପଡ଼ିଛି। ଜଙ୍ଗଲ ଭିତରେ କଫ୍ ସିରପ୍ ନିଶା ବଢ଼ାଇବା ପାଇଁ ସେଥିରେ ନିଶା ଟ୍ୟାବଲେଟ୍ ମିଶା ଯାଉଥିବା ସମୟରେ ପୁଲିସ ଚଢ଼ଉ କରିଥିଲା। କିଛି ଟ୍ୟାବଲେଟ୍ ଏବଂ ନଗଦ 13,000 ଟଙ୍କା ଜବତ କରିଛି ପୁଲିସ। ଜଙ୍ଗଲ ଭିତରେ କଫ୍ ସିରପ୍ରେ ନିଶା ଟ୍ୟାବଲେଟ୍ ମିଶାଇ ବିଭିନ୍ନ ବେପାରୀ ଜରିଆରେ ଚଢ଼ାଉ ଦରରେ ନିଶା କାରବାର କରାଯିବାର ଯୋଜନା ଥିଲା। ଏହି ଘଟଣାରେ ଆଉ ଅନ୍ୟ କେଉଁମାନେ ସମ୍ପୃକ୍ତ, ସେନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି।